ନାଇଁ ନଥିଲୁ, ଆମେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ଯାଇଥିଲୁ ବିଲ ଆଡ଼େ ବିଲ କାମ କରିବାକୁ। ତାପରେ ସିଏ ଏଠୁ ତାପରେ କୁଟିଆ ଦେଖିକିନି ମଦ ଖାଇକି ଆସିକି ଘରେ ପଶିଲା। ଝିଅ ଖାଇ ବୋଇଛି, ପାଣି ମାଗିଲା, ପାଣି ତାପରେ ସେ ଦେଲାନି, କହିଲା ତୁ କିଏ ଆସି ମୁଁ ତତେ କାହିଁକି ପାଣି ଦେବି, ମୁଁ ଖାଇ ବୋଇଛି, ତୁ ଯାଠୁ ଯେଉଁ ଦାଣ୍ଡ କରକୁ ପଳେଇଗଲା ନେଉଟିକି। ପୁଣି ଏଠୁ ତାପରେ ସେ ଖାଇ ବସିଲା, ଖାଇ ବସି ଯିଏ ପଟକୁ ଅନେଇକି ସେ ଭାବିଲା ସିଏ ପଳେଇଲା। ପୁଣି ଆସିକି ପଛ କରି ଠିଆ ହେଇକିନି ପୁଣି କହିଲା, କହିଲା ତୁ ପୁଣି କୁଆଡ଼େ ଆସିଲୁ, ନା ମୋତେ ଦେ ପାଣି, ନା ତୋତେ ପାଣି ଦେବିନି ନାହିଁ କହିଲି, ତୁ କାହିଁକି ମାଗୁଛୁ ପାଣି। ତାପରେ ତାକୁ ଛାଡ଼ି ଦେଇକିନି ଏଠୁ କହିଲା 1000 ଟଙ୍କା ତୋତେ ଦେଉଛି ମୋତେ ଦେ। ତାପରେ ସେ ଏଠୁ ହେଇଠୁ ରାଗରେ ଉଠିକିନି ସବୁ ଟଙ୍କା ଯାଚିଲା ଦେଖୁଣୁ। ଏଠୁ ଗୋଟେ ଫୁଙ୍କୁନଳୀରେ ଥୁଆ ହେଇଥିଲା, ରୋଷେଇ କରୁଥିଲା, ଏ ଫୁଙ୍କୁନଳୀରେ ବାଡ଼େଇଲା ବାହାରେ ସେ ପଳେଇଗଲା। ଏଠୁ ତାପରେ ଦାଣ୍ଡ କରୁ ଆଉ ଗୋଟେ ପଥରଟେ ଧଇଲା, ମାରିଦେଲା, ସିଆଡ଼ୁ ପଳେଇଗଲା। ତାପରେ ସେଠୁ ମୁଁ ସିଆଡ଼ୁ ଆସିଲି, ଆସିଲା ବେଳକୁ କାନ୍ଦି ବୋବେଇକିନି ଅଛି। ତାପରେ କହିଲି କ'ଣ ଏମିତି ହେଲା ବୋଲି ପଚାରିଲି, ଝିଅ ଏମିତି କହିଲା ସବୁ ଥାନା ଠିକ। ଏଠୁ 2 ଥର ହେଇଗଲା, ଆଗ 2 ଥର ହେଇଯାଇଛି, ରହିଯାଇଥିଲୁ ଗରିବ ଘର, ଆମର ନାହାନ୍ତି କେହି ଆଗକୁ ପଛକୁ। ତାପରେ କେଉଁଠୁ ଟଙ୍କା ପଇସା ଆଣିବୁ ଯେ ଆମେ କରିବୁ, ଗଲୁନୁ। ତାପରେ ଥାନାକୁ 3 ଥର ପରେ ଥାନାକୁ ଗଲୁ, ଥାନା ଗଲା ଏଠୁ ଆସିଲା, ଆସିକିନି ଏଠୁ ଆମକୁ ବୁଝେଇ ବୁଝା ଦେଇକିନି ଗଲା, କହିଲା ହଁ ମୁଁ ଏଫଆଇଆର ଦେଇକି ଯାଇଛି, ସେ କାଲି ସକାଳୁ ଯିବ, ତୁମେ ଯିବ। ତାପରେ ସିଏ ଏଠୁ ଆମେ ଅନେଇଲୁ ତା ସେଦିନକୁ ଯିବା ପାଇଁ, ସିଏ ଆଉ ଗଲେନି, ନଗଲେ ଯେ ପୁଣି 3 ଦିନ ପରେ ହେଇଗଲା। ତାପରେ ଏଠୁ ଆମର ପୁଣି ଗଲୁ, ପୁଣି ଯାଇକି କହିଲୁ, ଏଠୁ ପୁଣି ସିଏ ଆସିଲେ, ଆସିଲା ପରେ ଏଠୁ ତାଙ୍କ ଘରକୁ ଗଲେ, ସିଏ କ'ଣ କହିଲେ କ'ଣ ନ କହିଲେ କିଛି ନାହିଁ, ଏଠୁ ମୋ ପାଖକୁ ପାଇଲେ, କହିଲେ ଝିଅ ସେ ପିଲା ଘରେ ନାହିଁ, ଆଉ ମୁଁ ଆମେ ବୁଝିବୁ, ତା ସ୍ତ୍ରୀ ହେଇକି କହିଦେଇକି ଯାଇଛି, ସେ ତା ସ୍ୱାମୀକି କାଲି ଧରିକିନି ଯିବ, ଆଉ ତୁମେ ଯିବ। ମୁଁ କହିଲୁ ସେ କେମିତି ଯିବ, ସେ ତ ଯାଉନି, ଲୁଚିକିନି ରହୁଛି। ତାପରେ ସେ କହିଲେ ସିଏ ସେଠିକି ଗଲେ ଆମେ ତୁମ ପାଖକୁ ଫୋନ୍ କରିବୁ, ତୁମେ ଯିବ। ସେ ଫୋନ୍ ନମ୍ବର ଦେଲେ, ଆମେ ଫୋନ୍ ନମ୍ବରକୁ ଅନେଇକି ବସିଛୁ 4 ଦିନ 5 ଦିନ ହେଇଗଲା, ଆଉ କିଛି ନାହିଁ।